ভাত নুহে মতে দরকার গরম গরম রুটি কাশ্মীরে রুটি খাওথিলি আউ ওড়িশার মো শ্বশুর ঘরে বি মতে রুটি দেউথিলা মো পার রুটি খাইলে হি মতে নিদ আসিব নহলে মতে নিদ বটিকা দি মু খাইকি শোই পড়ে হেলে ভাত খাইবিনি বুখারীঙ্କ পত্নী সাইন পরুইন পার বুখারীঙ্କୁ রুটি দেউথিলে খাই ଆଉ ସେହି ରୁଟିକୁ ଏବେ ଜେଲ ଭିତରେ ଖୋଜୁଛନ୍ତି ବୁଖାରୀ ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀର ଗୋଟିଏ ଗୋଟିଏ ମୁଖା ଖୋଲିବା ପରେ ଏବେ ଜେଲ ଭିତରେ ନିଜ ଆଡ୍ଡା ଜମାଇଛି ଇଶାନ ବୁଖାରୀ ଜେଲରେ ସେ ମେଡିକାଲ ସେଲ୍ରେ ରହୁଛି ପୂର୍ବରୁ ରଗଡ଼ି ଜେଲରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆତଙ୍କୀ ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଥିବା ଇଶାନଙ୍କୁ ଯାଜପୁର ରୋଡ୍ ଉପକାରାଗାରକୁ ପଠାଯାଇଛି ଆଉ ଯାହାପରେ ଏବେ ଜେଲ୍ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଛନ୍ତି ବୁଖାରୀ ପାଇଁ ଏସ୍ପି ଚାରିଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଜେଲ୍ ସମ୍ମୁଖରେ ପଇଁତରା ମାରିବାକୁ ନିୟୋଜିତ କରିଛନ୍ତି ଜେଲ୍ ଭିତରେ ମଧ୍ୟ ଜଣେ ସ୍ୱତନ୍ତ୍ର ୱାର୍ଡର 24 ଘଣ୍ଟା ଜଗି ରହିଛନ୍ତି ଆଉ ସବୁ କିଛି ବୁଖାରୀର ଗତିବିଧିକୁ ତର୍ଜମା କରୁଛନ୍ତି କେତେବେଳେ ବୁଖାରୀ ଫୋନ୍ ମାଗୁଛି ତ କେତେବେଳେ କହୁଛି ମୋତେ ନିଦ ବଟିକା ଦିଅ ପୁଣି କେତେବେଳେ ଭାତ ନୁହେଁ ମୋତେ ଦରକାର ରୁଟି ବୋଲି କହୁଛି ସକାଳୁ ନିଦରୁ ଉଠିବା ପରେ ବୁଖାରୀ ନିତ୍ୟକ୍ରମ ଶେଷ କରିବା ପରେ ତାର ଡିମାଣ୍ଡ ଗୁଡ଼ିକ ଅଧିକ ବଢ଼ିଯାଇଛି ଯଦିଓ ଜେଲ୍ରେ କଏଦୀଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଫୋନ୍ ଦେବାର ବ୍ୟବସ୍ଥା ରହିଛି କିନ୍ତୁ ବୁଖାରୀକୁ ଫୋନ୍ ଦିଆଯାଇନି କାରଣ ଫୋନ୍ ଦେଲେ ସେ ପୁଣି ଥରେ ଆରମ୍ଭ କରିଦେବ ପାକିସ୍ତାନୀ ଆତଙ୍କବାଦୀଙ୍କ ସହ କଥା ନେଣଦେଣ ଓ କୋଡ଼ୱାର୍ଡରେ ଦେଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଉ ଜଣାପଡ଼ିଛି ଏହି 2 ଦିନ ଭିତରେ ବୁଖାରୀର ବ୍ଲଡ୍ ପ୍ରେସର ବି ବଢ଼ିଯାଇଛି ଆଉ ଯେଉଁଥିପାଇଁ ଡାକ୍ତର ତାକୁ ଔଷଧ ଖାଇବାକୁ ଦେଇଛନ୍ତି ତେବେ ବୁଖାରୀର ସୁରକ୍ଷା ପାଇଁ ଚିନ୍ତିତ ଜେଲ୍ କର୍ତ୍ତୃପକ୍ଷ ଜେଲ୍ରେ ଖାଲି ଥିବା 3ଟି ୱାର୍ଡର ପଦବୀ ତୁରନ୍ତ ପୂରଣ ପାଇଁ ଜେଲ୍ ବିଭାଗ ଡିଜିଙ୍କୁ ଆଜି ଚିଠି ଲେଖିଛନ୍ତି ସେହିପରି ଇଶାନଙ୍କୁ ଅନ୍ୟ କୌଣସି ହାଇ ସିକ୍ୟୁରିଟି ଜେଲ୍କୁ ସ୍ଥାନାନ୍ତର କରିବା ପାଇଁ ଚଣ୍ଡିଖୋଲ ଜିଏମ୍ଏଫ୍ସି କୋର୍ଟରେ ପ୍ରାର୍ଥନା କରାଯାଇଛି। ରିପୋର୍ଟ ପ୍ରତିଦିନ ଟିଭି।